ଓମ୍ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଆଜି ଆମେ ଆପଣମାନଙ୍କୁ କହିବୁ ନଅ ଓ ଦଶ ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଏ ଦୁଇ ଦିନକୁ ଆପଣ ପ୍ଲାନିଂ କରିବେ ଏ ଦୁଇ ଦିନର ସ୍ଥିତି ଆପଣଙ୍କର କିପରି ରହିବ ତା ସହିତ ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ କ୍ୟାରିଅର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ରୂପରେ ନଅ ଓ ଦଶ ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ କହିବା କି ଏ ଦିନରେ କ'ଣ ଆପଣଙ୍କ ପାଇଁ ବିଶେଷ ରୂପରେ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ ଆପଣମାନଙ୍କୁ କହିବୁ କି ଏ ଦିନରେ ପ୍ରକୃତି ଆପଣଙ୍କୁ ଭରପୁର ସାଥ ପ୍ରଦାନ କରିବ କୌଣସି ଲାଭଦାୟକ ଏବଂ ମହତ୍ଵପୂର୍ଣ୍ଣ ସମାଚାର ମିଳିବା କାରଣରୁ ଆପଣ ନିଜକୁ ଆତ୍ମବଳ ଏବଂ ଭାବନାତ୍ମକ ରୂପରେ ବହୁତ ହି ଅଧିକ ସଶକ୍ତ ଅନୁଭବ କରିବେ ଅଟକିଥିବା କାର୍ଯ୍ୟକୁ ପୂରା କରିବା ପାଇଁ ଯଦି କହିବା ଆପଣ ପୁରା ପରିଶ୍ରମ କରିବେ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ଦିନ ବିଶେଷ ରୂପରେ ସିଦ୍ଧ ହେବ ଏ ଦିନ କୌଣସି ମହତ୍ଵପୂର୍ଣ୍ଣ ସମାଚାର ଆପଣଙ୍କୁ ଅବଶ୍ୟ ମିଳିବ ଆର୍ଥିକ ସମସ୍ୟା ସୁଧୁରିବ ଅଟକିଥିବା କୌଣସି ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ବିଶେଷ ରୂପରେ ଯୋଗ ବନୁଛି କୌଣସି ପୁରୁଣା ମିତ୍ରଙ୍କ ଦ୍ଵାରା ସାକ୍ଷାତ ହେବା କାରଣରୁ ମନ ଆପଣଙ୍କର ବହୁତ ପ୍ରସନ୍ନ ରହିବ ଏ ଦିନ ସୁଖ ସୁବିଧା ଯେପରି ଜିନିଷକୁ କିଣାକିଣିରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ ନିଜର ପ୍ରତିଭା ଆଉ କ୍ଷମତାକୁ ବୁଝିବେ ଯାହାଦ୍ୱାରା ଆପଣଙ୍କର ବ୍ୟକ୍ତିତ୍ୱରେ ଆହୁରି ଅଧିକ ନିଖାର ଦେଖିବାକୁ ମିଳିବ ତଥା ସମାଜରେ ଆପଣଙ୍କର ଛବି ଦେଖିବାକୁ ମିଳିବ ଏ ଦିନ ବ୍ୟସ୍ତତା ପୂର୍ଣ୍ଣ ରହିବ କାମର ବହୁତ ହି ଅଧିକ ବୋଝ ରହିବ କିନ୍ତୁ ସଫଳତା ମିଳିବା ଦ୍ୱାରା ଥକାପଣା ଆପଣଙ୍କ ଆଦୌ ହେବ ନାହିଁ ଉତ୍ସାହ ମଧ୍ୟ ଆପଣଙ୍କର ବନିକି ରହିବ ଘରେ ବନ୍ଧୁବାନ୍ଧବଙ୍କ ଆଗମନ ଦ୍ୱାରା ମଉଜ ମଜଲିସ୍ରେ ଆପଣ ଆପଣଙ୍କର ଟାଇମ୍କୁ ସ୍ପେଣ୍ଡ କରିବେ ନିଜର ଯୋଜନାକୁ ସଫଳ ବନାଇବାରେ ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ କାଫି ଲମ୍ବା ଟାଇମ୍ରୁ ବିଶେଷ ରୂପରେ ଚାଲି ଆସୁଥିବା କୌଣସି ପ୍ରୋବ୍ଲେମରୁ ବିଶେଷ ରୂପରେ ଆପଣଙ୍କୁ ମୁକ୍ତି ମିଳିବ ଯାହାଦ୍ୱାରା ଆପଣ ନିଜକୁ ଚିନ୍ତାମୁକ୍ତ ଅନୁଭବ ମଧ୍ୟ କରିବେ କିନ୍ତୁ ଆର୍ଥିକ ମାମଲା ବିଷୟରେ ଯଦି କହିବା ଠୋସ୍ ଆଉ ମହତ୍ଵପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ସମୟର ଚାଲ ଆପଣଙ୍କ ସପକ୍ଷରେ ରହିବ ଏହାର ଆପଣ ବହୁତ ଭରପୁର ଉପଯୋଗ କରନ୍ତୁ ଆପଣଙ୍କର ମହତ୍ଵପୂର୍ଣ୍ଣ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ଆପଣ ସମସ୍ତଙ୍କ ସପକ୍ଷରେ ପ୍ରଶଂସାର ମଧ୍ୟ ପାତ୍ର ହେବେ କିନ୍ତୁ କି କୌଣସି ବି କାର୍ଯ୍ୟ ଅଥବା ଯୋଜନା ପୂର୍ବରୁ ରୂପରେଖା ଅବଶ୍ୟ ବନେଇ ନିଅନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଅନେକ ପ୍ରକାରର ସଫଳତା ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବାକୁ ଯାଉଛି ତା ସହିତ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ନିଜର କ୍ରୋଧ ଏବଂ ତରତର ଯେପରି ସ୍ୱଭାବ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ କୌଣସି ସମ୍ବନ୍ଧୀୟ ବା ପଡ଼ୋଶୀଙ୍କ ସହିତ ବାଦ ବିବାଦ ଯେପରି ସ୍ଥିତି ଆପଣଙ୍କର ଉତ୍ପନ୍ନ ହୋଇପାରେ ଠିକ୍ ହେବ କି ନିଜର କାର୍ଯ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ଅନ୍ୟର ଅଯଥା କରଚକୁ ନଜରଅନ୍ଦାଜ କରନ୍ତୁ ମନରେ କୌଣସି ଭୁଲ ବୁଝାମଣା ଯେପରି ଆଶଙ୍କା ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି ନିଜ ସ୍ୱଭାବରେ ନିୟନ୍ତ୍ରଣ ରଖନ୍ତୁ କାରଣ କେବେ କେବେ ଆପଣଙ୍କର କ୍ରୋଧପୂର୍ଣ୍ଣ ବାଣୀ ଅନ୍ୟକୁ ଆହତ କରିଦେଇଥାଏ ଏହା ସହିତ ସମ୍ବନ୍ଧରେ ମଧ୍ୟ ଆପଣଙ୍କର କଟୁତା ଆସିଥାଏ ଆୟର ସଂସାଧନରେ ଯଦି କହିବା ଆପଣଙ୍କର ସ୍ଥିତି ବଦଳିବ କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ ସେଥିପାଇଁ ନିଜର ବଜେଟ୍ ଅନୁସାରେ ଖର୍ଚ୍ଚ କରନ୍ତୁ କିଛି ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ କିନ୍ତୁ ଆପଣଙ୍କର କନଫିଡେନ୍ସ ଆପଣଙ୍କୁ ଆକ୍ଟିଭ ବନେଇକି ରଖିବ ଏହା ସହିତ ଅନ୍ୟ କାରଣରୁ ଯଦି କହିବା କୌଣସି ପ୍ରକାରର ଧନହାନି ମଧ୍ୟ ଆପଣଙ୍କର ହୋଇପାରେ ଚାଚା ଘର ଲୋକଙ୍କ ଦ୍ଵାରା ଆପଣ ଆପଣଙ୍କ ସମ୍ପର୍କ ଖରାପ ହେବାକୁ ଦିଅନ୍ତୁ ନାହିଁ ଏହା ଦ୍ଵାରା ଅକାରଣରେ ଆପଣଙ୍କର ଚିନ୍ତା ଉତ୍ପନ୍ନ ହୋଇପାରେ କିଛି ପ୍ରତିଦ୍ୱନ୍ଦ୍ୱୀ ଜଳନାର ଭାବନାର ସହିତ ଆପଣଙ୍କ ପାଇଁ କିଛି ନକାରାତ୍ମକ ବାତାବରଣ ମଧ୍ୟ ଉତ୍ପନ୍ନ କରିବେ ଏବଂ କୌଣସି କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ଆପଣଙ୍କର ହୋଇପାରେ কিন্তু টিকে সাবধানতা আপনার প্রোবলেম মুক্তি পঁচাইব ঘরের বড় বৃদ্ধকর অবহেলা আদৌ করতু না ভুল বুঝামা এবং অলস্বামী কারণ যদি কে আপনার বনুকু কাজে রোকাবট মধ্য আসিপারে এসে নিজ বিচারের লচিলা পণ রাখতু এপন বহ ভালো রব আসু জাঁয়া এ দিনে আপনার লভ লাইফ কিপর রহব বিবাহিত জীবন সামঞ্জস্য আপনার রব ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟରେ ସମୟ ବ୍ୟତୀତ ହେବା ଦ୍ୱାରା ପରିବାରରେ ହ୍ରାସ ପରିହାସରେ ଖୁସିର ମାହୋଲ ରହିବ ପାରିବାରିକ ବାତାବରଣ ଏ ଦିନରେ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଗାଢ଼ତା ଆସିବ ରୋମାଣ୍ଟିକ୍ ମାହଲ ମଧ୍ୟ ରହିବ ନିକଟ ସମ୍ବନ୍ଧୀଙ୍କ ଦ୍ୱାରା ଆପଣ ଡିନରରେ ଯିବାର ମଧ୍ୟ ପ୍ରୋଗ୍ରାମ୍ ବନେଇ ପାରନ୍ତି କାଫି ସମୟ ପରେ ଆପଣ ଘରୁ ବାହାରିବା ଏବଂ ଲୋକଙ୍କ ସହ ମିଳାମିଶି କରିବା ଖୁସି ଆପଣଙ୍କୁ ବିଶେଷ ରୂପରେ ପ୍ରଦାନ କରିବ ପାରିବାରିକ ବାତାବରଣ ଖୁସି ଭରା ରହିବ ଘରର ସବୁ ସଦସ୍ୟମାନେ ଜଣେ ଆଉ ଜଣଙ୍କ ସହିତ ନିଜର ଟାଇମ୍କୁ ସ୍ପେଣ୍ଡ କରିବେ ବାହାର ସମ୍ବନ୍ଧରେ ସାବଧାନ ରୁହନ୍ତୁ ଏହା ଦ୍ୱାରା ମାନହାନି ହେବାର ମଧ୍ୟ ସମ୍ଭାବନା ରହିଛି ପରିବାରର ବ୍ୟକ୍ତି ଆପଣଙ୍କୁ କିଛି କଥା କହିପାରନ୍ତି ତା ସହିତ କାମର ବ୍ୟସ୍ତତା ଦ୍ୱାରା ଆପଣ ପରିବାରକୁ ଟାଇମ୍ ଦେଇପାରିବେ ନାହିଁ ସେଥିପାଇଁ ଆପଣ ସେସବୁ ପାଇଁ କିଛି ଟାଇମ୍ ଅବଶ୍ୟ ବାହାର କରିଦିଅନ୍ତୁ পাৰিবাৰিক সম্বন্ধৰে কিছু টাইম ৰ চালি আছু চিন্তা কোনোৰে বসকি আপোনাক সুধাইবাৰে সফল হ'ব তাতে ঘৰৰ বাণ পুনৰখৰ্ণ মধুৰময়সন্তু জানিব এই দিনত আপোনালোক ব্যৱসায় কাৰিঅৰ কিপৰি ৰ এই দিনত ব্যৱসায়ৰ প্ৰডকশন সম্বন্ধিত কাৰ্যৰে কমি আচাৰ কাৰণে চিন্তা আপোনালোকৰ বঢ়িব কিন্তু আপোনালোকৰ পেমেণ্ট পাই আৰ্থিক স্থিতি আপোনালোকৰ মজবুত ৰ ଅଧିକ ଭାବିବାର ଆବଶ୍ୟକତା ନାହିଁ ଉଚ୍ଚ ଅଧିକାରୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟରେ ମନ ମୁତାବକ ସଫଳତା ପ୍ରଦାନ କରିବ ଏହା ସହିତ କୌଣସି ବଡ଼ ଅର୍ଡ଼ର ମଧ୍ୟ ମିଳିବାର ବିଶେଷ ରୂପରେ ସମ୍ଭାବନା ବନୁଛି ସରକାରୀ ସେବାୟତ ବ୍ୟକ୍ତିଙ୍କ ଉପରେ କାମର ଅଧିକ ବୋଝ ମଧ୍ୟ ରହିବ ତା ସହିତ କାର୍ଯ୍ୟକ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଆପଣ ଏକା ନିଅନ୍ତୁ ନାହିଁ ବରଂ ଟିମ୍ ୱାର୍କ ବନେଇକି ଆପଣ କାମ କରନ୍ତୁ ଏହା ଦ୍ଵାରା ବ୍ୟବସ୍ଥା ଆପଣଙ୍କର ଉତ୍ତମ ବନେଇକି ରହିବ ଆର୍ଥିକ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ ନା କୌଣସି ପ୍ରକାରର ସମ୍ଝତା କରନ୍ତୁ ଫ୍ରେଣ୍ଡସ୍ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ବହୁତ ଭଲ ପରିଣାମ ମଧ୍ୟ ହାସିଲ ହେବ ଏ ଦିନରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ଅଧିକ ସହଯୋଗ ମିଳିବ ଚାକିରୀ କରୁଥିବା ବ୍ୟକ୍ତି କୌଣସି ସରକାରୀ ମାମଲାରେ ଫସି ମଧ୍ୟ ପାରନ୍ତି ତେଣୁ ଆପଣ ସାବଧାନ ରୁହନ୍ତୁ ବ୍ୟବସାୟିକ ପରିସ୍ଥିତି ଏ ଦିନରେ ଆପଣଙ୍କର ଅନୁକୂଳ ରହିବ ଆପଣ ଆପଣଙ୍କର ପୁରା ଧ୍ୟାନ ବିଜନେସ୍ ଉପରେ କେନ୍ଦ୍ରିତ କରିବେ କୌଣସି ବଡ଼ ଲୋକଙ୍କୁ ମିଳିବାର ସମ୍ଭାବନା ମଧ୍ୟ ରହିଛି ବ୍ୟବସାୟିକ ଗତିବିଧି ସମ୍ବନ୍ଧିତ ଯୋଜନା ମଧ୍ୟ ଆପଣଙ୍କର କୌଣସି ବାହାର ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ନାହିଁ କେହି ଏହାର ଅନୁଚିତ ଉପଯୋଗ ମଧ୍ୟ କରିପାରେ ଏବଂ ଅର୍ଡ଼ର ସମ୍ବନ୍ଧିତ ସବୁ କାର୍ଯ୍ୟରେ ସ୍ଥିତି ଆପଣଙ୍କର ବଦଳିବ ଚାକିରୀ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ହିଁ ଲାଭଦାୟକ ଦିନ ରହିବା ପାଇଁ ଯାଉଛି ଫ୍ରେଣ୍ଡସ୍ ଚାକିରି ସମ୍ବନ୍ଧିତ ଯଦି କହିବା ଏ ଦିନରେ ଆପଣଙ୍କୁ ବହୁତ ହି ଅଧିକ ଖୁସି ଖବର ଅବଶ୍ୟ ହିଁ ପ୍ରାପ୍ତ ହେବ ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ହେବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଗ୍ୟାସ୍ ଏସିଡିଟି ଦ୍ଵାରା ଆପଣଙ୍କୁ ପ୍ରୋବ୍ଲେମ୍ ରହିବ ଖାଦ୍ୟପେୟରେ ସଂଯମତା ରଖନ୍ତୁ ବ୍ୟବସ୍ଥିତ ଦିନଚର୍ଯ୍ୟା ଆସିବାର ଅତି ଆବଶ୍ୟକତା ରହିଛି ତା ସହିତ ସ୍ୱାସ୍ଥ୍ୟ ମୌସୁମୀ ପରିବର୍ତ୍ତନ କାରଣରୁ ଥକାପଣ ଆପଣଙ୍କୁ ବିଶେଷ ରୂପରେ ଅନୁଭବ ହେବ କମଜୋରି ଅନୁଭବ ହେବ ନିଜର ଇମ୍ୟୁନି ସିଷ୍ଟମ୍କୁ ଷ୍ଟ୍ରଙ୍ଗ୍ ରଖନ୍ତୁ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ବହୁତ ହି ସ୍ୱଚ୍ଛା ଦିଲ୍ଲରେ ବହୁତ ହି ସ୍ୱଚ୍ଛା ଭାବରେ ଚାଉଳ ଏବଂ ଦୁଗ୍ଧର କ୍ଷୀର ବନାନ୍ତୁ ସେଥିରେ ଆପଣ ଚିନି ବଦଳରେ ମିଶ୍ରି ମିଶାନ୍ତୁ ଆଉ ତାପରେ ଆପଣ ସେ କ୍ଷୀରି ଯେତେବେଳେ ପ୍ରସ୍ତୁତ ହୋଇଯିବ ତାକୁ ଭୋଗ ସବୁଠାରୁ ପ୍ରଥମେ ଆପଣ ମା' ଲକ୍ଷ୍ମୀଙ୍କ ପାଖରେ ଲଗାନ୍ତୁ ଏହାପରେ ସେ କ୍ଷୀରିକୁ ଆପଣ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦିଅନ୍ତୁ ଏପରି କରିବା ମାତ୍ରେ ହିଁ ମା' ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଚ୍ୟାନେଲ୍ରେ ନୂଆ ଆସିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ